ସେଠି ଠାକୁର ପାଖରେ ତା ସେଠି ରହିଲି ଆସିକି ଶୋଇଛି ଉଠିଲି ରାସ୍ତା ଉଠିକି ପୁଣି ଯାଇଥିଲି ଫୋନ କଲା ପଡ଼ିଆ ଦିନ ହେଲେ ଆଜି କୁଆଡ଼େ ଟିକେ ବୁଲିବାକୁ ଯାଇପାରିବି। ହଁ ସେ ଏଣ୍ଡର ଇଏ ଯିବ ରଞ୍ଜୁ ଯିବ ଦେଖିବାକୁ ଦେବି ବାପିନା କହୁଥିଲି ମୁଁ ତାକୁ ନଦୀ ଦେଖିବାକୁ ସେ ଦିଟାରେ କାହାରି ସେ ଦିଟାରେ କିଏ କହିବ ମୁଁ ଏଇଠୁ ସେମିତି କହିବି ମୂର୍ଖଟା ତ ତମେ ଜାଣିବ ନା ଗେଣ୍ଡୁର ଟୋଟାଲି 4 ଟଙ୍କା ତରକାରୀ ପୁରେଇ ଦେଇକି ଶିଲା ଗୁଡାକୁ ନଉ ସେ ଡାକି ଡାକି 2 ଜଣ ଥକିଲେ ସେ ଖାଇ ଦେଇ ଖାଇଛ ନା ମୁଁ ଜାଗା ବସୁନ ଏଠି ଆଗରେ ଅଛି 4-5 ଘର ଖାଇକି ଆଇଲାଣି ନା ନା ଶୁଣୁ ଆଉ ଟିକେ ରୁହ ବ୍ୟସ୍ତ ହୁଅ ନା ତମେ ରୁହ ମୋ ଶିଲା ମୋର ମୁଁ ତମରୁ ଆସି ଖାଉଛି ତୁ ରାଜ କରୁଛୁ ବଳିଆ ଖାଇବ କଣ ଏଣ୍ଡୁରି ଯୋଉ ଲୋକଟା ଦେଇଥିଲା ସେଇ ଲୋକଟା କୁଆଡେ ଗଲା ସେ ଲୋକଟା ମଝିରେ ବସା ଠିକ ସେଇ ଲୋକଟା କୁଆଡେ ଗଲା ହରିଆଣକୁ ଶିଲା ହଉଥିଲା ସାଧା ବୋଲି ଭାରି ଖୁସିରେ ଧରିଛି